ଯେଉଁ ମାଇକ୍ରୋ ପିସ୍ କମିଟି ହେଲା ତାର ଟିକେ ମୁଖ୍ୟ ଉଦ୍ଦେଶ୍ୟ ଆମର ଯୋଉଟା ରହୁଛି କି କେମିତି ଆମେ ଯେତେବେଳେ ଇସ୍ୟୁ ହଉଛି କୌଣସି ପ୍ରକାରର ପ୍ରୋବ୍ଲେମ ଆରାଇଜ୍ କରୁଛି, କୋଉ ଏରିଆରୁ ଆରାଇଜ୍ କରୁଛି, ସେଇ ଏରିଆର ବ୍ୟକ୍ତି ବିଶେଷ ଯୋଉମାନେ ଅଛନ୍ତି, ଯୋଉମାନେ ସାହିତ୍ୟଜ୍ଞ ଅଛନ୍ତି, ଯୋଉମାନେ ବୁଦ୍ଧିଜୀବୀ ଅଛନ୍ତି, ଯୋଉମାନଙ୍କ କଥାବାର୍ତ୍ତା ପିଲାମାନେ ୟୁଥ ମାନେ ଶୁଣିବେ ଆଉ ମାନିବେ, ସେଇମାନଙ୍କୁ ଆଇଡେଣ୍ଟିଫାଇ କରାହେଇକି ଏଭ୍ରି କୋର୍ ଏରିଆରେ ଯୋଉଟା ଆମର ପ୍ରୋବ୍ଲେମାଟିକ୍ ଏରିଆ ରହୁଛି, ଯୋଉଠି କେବେ କେବେ ଇସ୍ୟୁଜ୍ ହବାର ଆମର ହିଷ୍ଟୋରିକାଲ ଏଭିଡେନ୍ସ ଅଛି, ସେଇ ଏରିଆରେ ଏଟାକୁ କନଷ୍ଟିଚ୍ୟୁଟ କରାଯାଇଛି। ସେଇ ଆକର୍ଡିଂଲି ଆମେ ସେଠି ଆମର ବର୍ତ୍ତମାନ ମେନ୍ ଫୋକସ୍ ଯୋଉଟା ରହୁଛି କି କେମିତି ଆମେ ରିକନସିଲେସନ୍ ଆଣ୍ଡ ଫର୍ଦର କାଉନ୍ସେଲିଂ କରିପାରିବୁ କି ଏଇଭଳିଆ ଘଟଣାଟି ଆଉ ଥରେ ପୁନର୍ବାର କେବେ ନ ହଉ ଯେମିତି, ସେଇଟା ଆମର ମେନ୍ ଫୋକସ୍ ରହୁଛି। ରହିଲା କଥା ଲିଗାଲ ଆକ୍ସନର, ତ ଟୋଟାଲ ଏଇ ମ୍ୟାଟରରେ ଆମର ଆଜ୍ ଅଫ୍ ଟୁଡେ ଏଇ ମ୍ୟାଟର ଯୋଉଟା ଇନ୍ସିଡେଣ୍ଟ ପ୍ଲସ୍ ତାର ରିଲେଟେଡ୍ ଇନ୍ସିଡେଣ୍ଟସ୍କୁ ନେଇକି ଟୋଟାଲ 24 କେସେସ୍ ରେଜିଷ୍ଟର ହେଇସାରିଲାଣି, ଆଉ ଟୋଟାଲ ନମ୍ବର ଅଫ୍ ଆରେଷ୍ଟ ଇଜ୍ 91 ଆଜ୍ ଅଫ୍ ଟୁଡେ, 91 ଆରେଷ୍ଟ ହେଇଛି। ଆମର ଯୋଉ ଲିଗାଲ ଆକ୍ସନ ଯୋଉଟା ଅଛି, ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ ବେସ୍ଡ ଅନ୍ ୱାଟ୍ କାଇଣ୍ଡ ଅଫ୍ କେସ୍ ଇଟ୍ ଇଜ୍, ସେଟା ଆମର କଣ୍ଟିନ୍ୟୁଡ୍ ରହିବ। ଯୋଉମାନଙ୍କର କୌଣସି ପ୍ରକାରର ଇନଭଲ୍ଭମେଣ୍ଟ ନାହିଁ କୌଣସି କେସ୍ରେ, ମୁଁ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି, ଆମର ସବୁ ଲିଗାଲ ଆକ୍ସନ କମ୍ପ୍ଲିଟଲି ଟେକ୍ନିକାଲ ଆଜ୍ ୱେଲ୍ ଆଜ୍ ଭିଡ଼ିଓଗ୍ରାଫିକ ଏଭିଡେନ୍ସ ବେସ୍ଡ ଉପରେ ହିଁ ହେଉଛି। ସେ ତ ଯୋଉମାନଙ୍କର ଇନଭଲ୍ଭମେଣ୍ଟ ନାହିଁ, ଯଦି ସେମାନେ କୌଣସି ପ୍ରକାର ଡରରେ କି ଗୁଜବରେ କି କିମ୍ବା ରିୟୁମରରେ ସେମାନେ ଏରିଆରେ ନାହାନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମେ ଧୀରେ ଧୀରେ ଯେମିତି ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛୁ, ସେମାନେ ନିଜ ଘରକୁ ଫେରି ଆସନ୍ତୁ। ଆମେ ଲିଗାଲ ଯୋଉଟା ଆମର ଆପ୍ରୋପ୍ରିଏଟ ଲିଗାଲ ଆକ୍ସନ ଅଛି ସେଇଟା କେବଳ କଣ୍ଟିନ୍ୟୁ ରହିବ। ତା ବାଦ ଆମେ ଗୋଟେ ଆମର ଯୋଉଟା ହ୍ୱାଟ୍ସଆପ୍ ନମ୍ବର ଅଛି ସେଟାକୁ ଆମେ ରିଲିଜ କରିଛେ, ମୁଁ ଆଉ ଥରେ ଏଠି ରିପିଟ୍ କରିବାକୁ ଚାହୁଁଛି ଆପଣଙ୍କ ସମ୍ମୁଖରେ, ସୋ ଦାଟ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ସେ ନମ୍ବରଟି ପହଞ୍ଚି ପାରୁ। 7855877911 ଏଇ ନମ୍ବରଟି ଆମର ଡେଡିକେଟେଡ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ଯୋଉଥିରେ କି କୌଣସି ବି ପ୍ରକାରର ଗୁଜବ କିମ୍ବା ଫେକ୍ ନ୍ୟୁଜ୍ କିମ୍ବା ମିସ୍ଇନଫର୍ମେସନ୍ କିମ୍ବା ମାଲିଫାଇଡ୍ ଇଣ୍ଟରେଷ୍ଟରେ ଯଦି କୌଣସି ଜିନିଷର ସେୟାର ହେଉଛି ସେଟା ଆପଣ ଆମ ସହିତ ସେୟାର କଲେ ଆମେ ତାର ଫର୍ଦର ଆକ୍ସନ ନେଇପାରିବୁ। ଏଇ ନମ୍ବରଟି ଆମେ ଗତକାଲି ଆଉ ଥରେ ରିସେୟାର କରୁଥିଲୁ ଆମର ଅଫିସିଆଲ ହ୍ୟାଣ୍ଡେଲ୍ସରୁ, ଆଣ୍ଡ ଆଜି ଆମ ପାଖକୁ ଅଲରେଡି କିଛିଟା ଇନଫର୍ମେସନ୍ ଆସିଲାଣି, ଆଣ୍ଡ ଆମେ କରେସ୍ପଣ୍ଡିଂ ୟୁଟ୍ୟୁବ ଫେସବୁକ୍ ଆଉ ହ୍ୱାଟ୍ସଆପ୍କୁ ଲେଟର ମଧ୍ୟ ଲେଖିଛୁ ସେଇ ଆକାଉଣ୍ଟ ସବୁକୁ ବ୍ଲକ୍ କରିବା ପାଇଁ। ତ ଆକର୍ଡିଂଲି ଆମର କଣ୍ଟିନ୍ୟୁଅସ୍ ସାଇବର ପାଟ୍ରୋଲିଂ ଚାଲି ରହିଛି, ମୁଁ ଆଶା କରୁଛି ଆମେ ଖୁବ୍ ଶୀଘ୍ର ଆମର ବାଲେଶ୍ୱରବାସୀମାନଙ୍କ ସହିତ ମିଶିକି ଡେଫିନେଟଲି ଶାନ୍ତି ଫେରାଇ ଆଣିପାରିବୁ।